ନାରାୟଣପାଟଣାର ପିଣ୍ଟାପତର ଜଙ୍ଗଲରୁ ଜବତ ହେଲା ବିପୁଳ ବିସ୍ଫୋରକ। କୁମ୍ବିଂ ଅପରେସନ ବେଳେ ଜବତ କଲେ ବିଏସ୍ଏଫ୍ ଯବାନ, ଚଳିଲା ବଡ଼ ଧରଣର ବିପଦ। ଭଦ୍ରକରେ ପୁଣି ଚାଷୀ ଅସନ୍ତୋଷ, ଧାନ କିଣାରେ ଅନିୟମିତତା, ଅଫିଚୌକରେ ରାସ୍ତା ଅବରୋଧ, ଆନନ୍ଦପୁର ବସନ୍ତିଆ ଛକ ନିକଟରେ ଧାନ ବସ୍ତା ରଖି ରାସ୍ତାରୋକ କଲେ ଚାଷୀ, ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଓଡ଼ିଶାକୁ ପାଞ୍ଚ ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ଲାଗୁ ହେଲା କଟକଣା। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ରୁ ଫେରିଲେ ସାତ ଦିନ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ପୂର୍ବରୁ ବାର ରାଜ୍ୟ ଫେରନ୍ତାଙ୍କ ଉପରେ ଥିଲା କଟକଣା। ମିଣ୍ଡରାଜପୁର ବସ୍ ଟ୍ରାଜେଡି ଘଟଣା, ସାରଦା ପାଇଲେ ନୂଆ ଜୀବନ, 1,60,000 ଟଙ୍କାରେ ଲାଗିଲା କୃତ୍ରିମ ଗୋଡ଼। ସାରଦାଙ୍କ ଦୁଃଖ ଖବରକୁ ନେଇ ଅର୍ଗସରେ ହୋଇଥିଲା ଖବର ପ୍ରସାରଣ, ପରେ ତତ୍ପରତା ଦେଖାଇଲା ଜିଲ୍ଲା ପ୍ରଶାସନ। ଝରାଫୁଲ ମୃତଦେହ ଉଦ୍ଧାର, ଘଟଣାକୁ ପୁରିଲା ମାସେ, ଏବେ ବି ଘଟଣା ଉପରୁ ଉଠିନି ପରଦା। ଗିରଫ ହୋଇଛି ପୁରୁଷ ବନ୍ଧୁ ରାକେଶ, ହେଲେ ସହଯୋଗୀ ଶେଖରର ମିଳୁନି ପତ୍ତା। ସେପଟେ ଓଡ଼ିଶା ପୁଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ପରିପାଳକ। ଗୁଜରାଟ ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାକୁ ପୁରିଲା 19 ବର୍ଷ, ଘଟଣାରେ 69 ଜଣ ଶ୍ରଦ୍ଧାଳୁଙ୍କର ଯାଇଥିଲା ଜୀବନ। ସାବରମତୀ ଏକ୍ସପ୍ରେସ୍ର ଚେନ୍ ଟାଣି ଏକ ବଗିରେ ଲଗାଇଥିଲେ ନିଆଁ। ପବିତ୍ର ମାଘ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ସୁସଜ୍ଜିତ ହେବେ ଶ୍ରୀଜୀଉ। ରତ୍ନ ସିଂହାସନରେ ଗରୁଡ ଉପରେ ବସିଦେବେ ଦର୍ଶନ, ସାଙ୍ଗରେ ରହିବେ ମାଲା।